ବ୍ରହ୍ମପୁର ସହରରେ କିଛି ଦିନ ଧରି ଚୋରି ମାମଲା ବୃଦ୍ଧି ପାଉଥିବା ବେଳେ ଆଜି 3 ଜଣ ଚୋରଙ୍କୁ ଗିରଫ କରିବାରେ ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗତ କିଛି ଦିନ ଧରି ବ୍ରହ୍ମପୁର ନିମଖଣ୍ଡି ଅନ୍ତର୍ଗତ ବଡ଼ବଜାର ଓ ଗୋଳନ୍ଥରା ଥାନାରେ 4ଟି ଚୋରି ମାମଲା ରୁଜୁ ହୋଇଥିଲା। ଏହି ଅଭିଯୋଗ ପ୍ରକାରେ ଗତ କିଛି ଦିନ ଧରି ତଦନ୍ତ ଜାରି ରହିଥିବା ବେଳେ ଚୋରି ଅଭିଯୋଗରେ 3 ଜଣ ଚୋରଙ୍କୁ ଗିରଫ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ସଦର ଏସଡିପିଓ ଶିବଶଙ୍କର ମହାପାତ୍ରଙ୍କ ନେତୃତ୍ୱରେ ନିମଖଣ୍ଡି ଥାନା ଅଧିକାରୀ, ଗୋଳନ୍ଥରା ଥାନା ଅଧିକାରୀ ଓ ବଡ଼ବଜାର ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଚଳାଇ ସଦର ଥାନା ଅନ୍ତର୍ଗତ ବାଲିପଡ଼ା ଇନ୍ଦିରା ଆବାସ କଲୋନୀର ଏସ୍ ସନ୍ତୋଷ 35, ଟି ଭଜନ 20, ଟି ଦିଲୀପ 19ଙ୍କୁ ଧରି ଜେରା କରିବାରେ ସେମାନେ ଉପରୋକ୍ତ ସିରିଜ ଘଟଣାରେ ସମ୍ପୃକ୍ତ ଥିବା ନେଇ ସ୍ୱୀକାର କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରାଯିବା ପରେ ସେମାନେ ନିମଖଣ୍ଡି ଥାନା ଅଧୀନରେ ଥିବା ଶକ୍ତିନଗର, ବଡ଼ବଜାର ଥାନା ଅଧୀନରେ ଥିବା ଓମନଗର ଏବଂ ଗୋଳନ୍ଥରା ଥାନା ଅଧୀନରେ ଥିବା ସୁରଳ ଅଞ୍ଚଳରେ ଚୋରି କରିଥିବା ସ୍ୱୀକାର କରିଥିଲେ। ଉକ୍ତ ସ୍ୱୀକାରୋକ୍ତି ଅନୁଯାୟୀ ପୋଲିସ ସେମାନଙ୍କଠାରୁ 265 ଗ୍ରାମ ସୁନା ଗହଣା, 350 ଗ୍ରାମ ଓଜନର ରୂପା ଅଳଙ୍କାର ଉଦ୍ଧାର କରିଛି। ଉଦ୍ଧାର କରାଯାଇଥିବା ସୁନାର ଆନୁମାନିକ ମୂଲ୍ୟ 13,27,500 ଟଙ୍କା ହୋଇଥିବା ବେଳେ ଗିରଫ ଅଭିଯୁକ୍ତଙ୍କୁ ଶୁକ୍ରବାର ଦିନ କୋର୍ଟ ଚାଲାଣ କରାଯାଇଛି। ହେଲେ ଉଦ୍ଧାର କରାଯାଇଥିବା ସୁନା ଓ ରୂପା ଅଳଙ୍କାର ଶୀଘ୍ର ମାଲିକମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ଏକ ପ୍ରେସ୍ ବିବୃତି ମାଧ୍ୟମରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସପି ଏମ୍ ଶ୍ରବଣ ବିବେକ।